ଭାଇଚାରାର ପ୍ରତୀକ ବାବା ଭୁଜାକିଆ ପୀରଙ୍କର 78ତମ ବାର୍ଷିକ ଉର୍ସ ଉତ୍ସବ ଚଳିତ ମାର୍ଚ୍ଚ 30, 31 ଏବଂ ଏପ୍ରିଲ 1 ତାରିଖରେ ସୁନଟି ସ୍ଥିତ ବାବାଙ୍କ ଆସ୍ଥାନରେ ଅନୁଷ୍ଠିତ ହେବ। ପୂର୍ବରୁ 24, 25 ଏବଂ 26 ମାର୍ଚ୍ଚ ଏହି ଉତ୍ସବ ପାଳନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ତାରିଖରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା କମିଟିର ସମ୍ପାଦକ ଶେଖ ଜାହିରୁଦ୍ଦିନ ସୂଚନା ଦେଇଛନ୍ତି। ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ମାନି ଏହି ଉର୍ସ ଉତ୍ସବରେ ଭକ୍ତମାନେ ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଶେଖ ଜାହିରୁଦ୍ଦିନ ନିବେଦନ କରିଛନ୍ତି। ଆମର ଉର୍ସର ତାରିଖ ଧାର୍ଯ୍ୟ ହୋଇଥିଲା କମିଟି ତରଫରୁ ମାର୍ଚ୍ଚ 23, 24 ଏବଂ 25 ତାରିଖ, କିନ୍ତୁ କୌଣସି କାରଣରୁ ଏ ତାରିଖଟା ଆମର ଚେଞ୍ଜ କରାଗଲା, ଯାହାକି ମାର୍ଚ୍ଚ 30, 31 ଏବଂ ଏପ୍ରିଲ 1 ଏପ୍ରିଲ 1 ତାରିଖରେ ହେବ। ଏ 3 ଦିନ ଯାକ ହେବ। ଆଉ ପୌର ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏ ତାରିଖଟାକୁ ଚେଞ୍ଜ କଲୁ। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଅଛି ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବାବାଙ୍କର ଉତ୍ସବକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ବାବାଙ୍କର ଉତ୍ସବରେ ଯୋଗ ଦିଅନ୍ତୁ। ମାର୍ଚ୍ଚ 30 ତାରିଖ ପ୍ରଥମ ସକାଳେ ବାବାଙ୍କର ଗୋସଲ ସରିଫ ହେବ ଏବଂ 4 ବେଳେ ସନ୍ଦଲି ଜୁଲୁସ ବାହାରିବ, ଯାହା ସହର ପରିକ୍ରମା କରିବ ଏବଂ ଗୁରୁବାର ଦିନ ସକାଳେ ବାବାଙ୍କର ଚାଦର ଚଢ଼ାଯିବ। ଆଉ ସନ୍ଧ୍ୟା 6 ପରେ କୁରାନ ପାଠ ହେବ, ସନ୍ଧ୍ୟା 8 ପରେ ମୌଲବି ଏବଂ ପଏଟ୍ମାନଙ୍କର ବକ୍ତୃତା ହେବ। ଆଉ ଶୁକ୍ରବାର ଦିନ ସେମ୍ ପ୍ରୋଗ୍ରାମ ମଧ୍ୟ ଅଛି। ସେଟା ପ୍ରଶାସନ ଉପରେ ନିର୍ଭର କରୁଛି, ପ୍ରଶାସନ ଯେଉଁ ଅନୁସାରେ ଆମକୁ ଗାଇଡ଼ଲାଇନ୍ ଦେବେ ସେହି ଅନୁସାରେ ଆମେ କାର୍ଯ୍ୟ କରିବୁ। ବାହାର ଶ୍ରଦ୍ଧାଳୁମାନଙ୍କୁ ଆମ ଅନୁରୋଧ ଅଛି ସେମାନେ ବାବାଙ୍କର ଉତ୍ସବରେ ଯୋଗ ଦିଅନ୍ତୁ, ବହୁତ ପରିମାଣରେ ଯୋଗ ଦିଅନ୍ତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବାବାଙ୍କର ଉତ୍ସବରେ ଯୋଗ ଦିଅନ୍ତୁ।